ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆଜିର ବିଷୟ ରହିଛି ପରିବେଶ। ମୁଖ୍ୟ ପ୍ରସଙ୍ଗ ବିପର୍ଯ୍ୟୟ ଓ ସୁରକ୍ଷା ଯେତେବେଳେ ପଢ଼ିଥିଲେ ସେତେବେଳେ ଆମେ ଜାଣିଥିଲେ ବିପର୍ଯ୍ୟୟର ଦୁଇଟି କାରକ, ତାହା ହେଲା ମନୁଷ୍ୟକୃତ ଏବଂ ପ୍ରାକୃତିକ। ମନୁଷ୍ୟକୃତ ବିପର୍ଯ୍ୟୟ ଗୁଡ଼ିକ ହେଲା ଘରପୋଡ଼ି ଓ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ହେଲା ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ ଓ ସୁନାମି। ଆଜି ଆମେ ବନ୍ୟା ବିଷୟରେ ଆଲୋଚନା କରିବା। ବନ୍ୟା କଥା ଭାବିଲେ ଆମ ମନରେ ଏଇଭଳି ଛବି ଆଙ୍କି ଉଠେ। ବନ୍ୟା କହିଲେ କ'ଣ? ସାଧାରଣତଃ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ବିଲ ବାଡ଼ି ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ଏବେ ଦେଖିବା କାରଣ। ଗୋଟିଏ କାରଣ ହେଲା ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ ବନ୍ୟା ହୋଇଥାଏ। ଏଇ ଯେମିତି ଦେଖୁଛେ ଅଧିକ ବର୍ଷା ହେଉଛି। ଏବଂ ଆଉ ଗୋଟିଏ କାରଣ ହେଲା ଦୁର୍ବଳ ନଦୀବନ୍ଧ ହେତୁ ମଧ୍ୟ ବନ୍ୟାର ଆଶଙ୍କା ଥାଏ। ଏଇ ଯେଭଳି ଦେଖୁଛ ନଦୀବନ୍ଧ ଦୁର୍ବଳ ଥିବାରୁ ଘାଇ ମେଲା ହୋଇ ବନ୍ୟା ହେଉଛି। ଏବେ ବନ୍ୟାର ସୁରକ୍ଷା ପାଇଁ ପ୍ରସ୍ତୁତି। ଆମେ ପ୍ରଥମେ ନିଜ ପରିବାର ସହିତ ନିରାପଦ ଆଶ୍ରୟସ୍ଥଳକୁ ଚାଲିଯିବା। ଏବଂ ଆଉ ଗୋଟିଏ ହେଲା ବନ୍ୟା ଜଳରେ ପିଲାମାନେ ଆମେ ଖେଳିବା ଅନୁଚିତ। କାହିଁକି? ବନ୍ୟା ଜଳରେ ଖେଳିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏବଂ ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ଆଉ ଗୋଟିଏ ବଡ଼ କଥା ହେଲା ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା। ଏଇ ଯେମିତି ଖବରକାଗଜ ଏବଂ ଟିଭିରେ ଆମେ ବନ୍ୟା ସମ୍ପର୍କରେ ବିଭିନ୍ନ ଖବର ପାଉ। ଏବଂ ଶେଷରେ ଯେଉଁମାନେ ବନ୍ୟା ଜଳରେ ଫସି ରହିଥାନ୍ତି ସେମାନଙ୍କୁ ସରକାର ଡଙ୍ଗା ଏବଂ ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କରିଥାନ୍ତି। ଏବେ ଆମେ ବନ୍ୟା ସମୟରେ କିଭଳି ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ତାହା ଜାଣିବା। ବନ୍ୟା ପାଣିରେ ବୁଡ଼ି ଯାଇଥିବା କୂଅ ଓ ନଳକୂପ ପାଣି ପିଇବା ନାହିଁ। ପାଣିକୁ ଫୁଟାଇ କିମ୍ବା ହାଲୋଜିନ୍ ବଟିକା ପକାଇ ବିଶୋଧନ କରି ପିଇବା। ରନ୍ଧା ଖାଦ୍ୟକୁ ଘୋଡ଼ାଇ ରଖିବା। ମାଛି ବସିବାକୁ ଦେବା ନାହିଁ। ଝାଡ଼ା ରୋଗ ହେଲେ ORS ଦ୍ରବଣ ପିଇବା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ନେବା। ସାପ ପ୍ରତି ସତର୍କ ରହିବା ଏବଂ ସାପ କାମୁଡ଼ିଲେ ତୁରନ୍ତ ଡାକ୍ତରଖାନାକୁ ନେବା। ବନ୍ୟା ପରେ ପରେ ଘର ଆଖପାଖ ପରିବେଶ ପରିଷ୍କାର ରଖିବା। ଘର ଭିତରେ ଓ ଛାତ ଉପରେ ପାଣି ଜମିବାକୁ ଦେବା ନାହିଁ। ମଶା ଦାଉରୁ ରକ୍ଷା ପାଇବା ପାଇଁ ମଶାରୀ ବ୍ୟବହାର କରିବା। ଏବେ ଆଜିର ପ୍ରସଙ୍ଗକୁ ଏଇଠି ରଖି